ଜୟ ଶ୍ରୀ ଜଗନ୍ନାଥ। ମୁଁ ପ୍ରତ୍ୟାଶା, ମୁଁ ଆପଣ ସମସ୍ତଙ୍କୁ ମୋର ଆଉ ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ ଯେ ଅକ୍ଷୟ ତୃତୀୟାର ପବିତ୍ର ତିଥିରୁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଆଜି ମୁଁ ଆସିଯାଇଥିଲି ବଡ଼ଦାଣ୍ଡକୁ। ଏଠି ଆସି ଦେଖିଲି କି ରଥଯାତ୍ରା ପାଇଁ କାରିଗରମାନେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମୁଁ ଦେଖିଲି କି ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ଚଳଚଞ୍ଚଳ ହୋଇଯାଇଛନ୍ତି। ମୁଁ ବି ଶୁଣିଥିଲି ଯେ ସେବକମାନେ କେଉଁଠି କୁହନ୍ତି କି ଆମେ କିଛି କରୁନାହୁଁ, ଯାହା କରୁଛନ୍ତି ସ୍ୱୟଂ ମହାପ୍ରଭୁ। ସତରେ ମହାପ୍ରଭୁଙ୍କ ଲୀଳା ବହୁତ ବିଚିତ୍ର ଅଟେ। ଆପଣମାନେ ତ ଜାଣିଥିବେ କି ବଡ଼ ଠାକୁରଙ୍କ ପାଇଁ ତାଳଧ୍ୱଜ ରଥ, ମା ସୁଭଦ୍ରାଙ୍କ ପାଇଁ ଦେବଦଳନ ରଥ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ନନ୍ଦିଘୋଷ ରଥର ନିର୍ମାଣ କରାଯାଇଥାଏ। ଏଠି ମୁଁ ଦେଖିଲି ଯେ ଚକ ନିର୍ମାଣ କରାଯାଉଛି। ଏହା ଦେଖି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଯାଇଥିଲି। ଦର୍ଶନ କରିବାକୁ ଆସିଲା ବେଳେ ଦେଖିଲି ବହୁତ ଭିଡ଼ ହେଇଛି। କ'ଣ କରିବି ଭାବିଲା ଭିତରେ ମୁଁ ଏକ ସୁନ୍ଦର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଠି ମୁଁ ଦେଖିଲି ଜଣେ ଭକ୍ତ ମହାପ୍ରଭୁଙ୍କ ବିଗ୍ରହକୁ ଧରିକି ବସିଛନ୍ତି। ମୁଁ କିଛି କହିବା ପୂର୍ବରୁ ସେ ବିଗ୍ରହଟିକୁ ମୋ ହାତକୁ ବଢ଼େଇ ଦେଲେ ଆଉ ମୁଁ ଗୋଟେ ସୁନ୍ଦର ଫଟୋଟେ ନେଇଗଲି। ଏହାପରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କ ସହ ପଞ୍ଚମହାଦେବ, ଶ୍ରୀଦେବୀ, ଭୂଦେବୀ, ରାମ, କୃଷ୍ଣଙ୍କୁ ବିମାନରେ ବିଜେ ହୋଇ ନରେନ୍ଦ୍ର ପୁଷ୍କରିଣୀକୁ ଚନ୍ଦନ ଚାପ ଖେଳିବାକୁ ଯିବାର ଦେଖୁଥାଏ। ସତରେ ଆମେ ସମସ୍ତେ ବହୁତ ଭାଗ୍ୟବାନ। ମହାପ୍ରଭୁଙ୍କର ଏହି ସୁନ୍ଦର ଲୀଳାକୁ ଦେଖି ଭକ୍ତମାନେ ଖୁସି ହେଇଯାଉଥିଲେ। ମହାପ୍ରଭୁ ଲୀଳାମୟ, ସେ କେତେ ସୁନ୍ଦର ଲୀଳା ଲଗାଇ ନରେନ୍ଦ୍ରକୁ ଯିବେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏହି ଯାତ 21 ଦିନ ଧରି ଚାଲେ। ଏହା ବାହାର ଚନ୍ଦନ ଯାତ୍ରା। ଆଉ ଆପଣମାନେ ନିଜେ ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର ଲୀଳା ଲଗାଇ ଯାଉଛନ୍ତି। ଲୀଳା ଲଗାଇ ମହାପ୍ରଭୁ ଆସି ନରେନ୍ଦ୍ର ପୁଷ୍କରିଣୀରେ ବିରାଜମାନ। ଆଉ ଏବେ ଦେଖନ୍ତୁ ନନ୍ଦା ଓ ଭଦ୍ରା ତାଙ୍କ ଅପେକ୍ଷାରେ, କେତେବେଳେ ମହାପ୍ରଭୁ ସେଇ ଡଙ୍ଗାରେ ବିଜେ ହେଇ ଚାପ ଖେଳିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।